ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରୋଜି ହାଣ୍ଡିଶାଳକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆଳୁ ଗ୍ରୀନ୍ ମଟରର ଗୋଟିଏ ମସଲା ତରକାରୀ ଆରମ୍ଭ କରିବା। ତରକାରୀ ପାଇଁ ମୁଁ ନେଇଛି ଏଠି ଦୁଇଟି ବଡ଼ ସିଝା ଆଳୁ, 250 ଗ୍ରାମ ମଟର ଛୁଇଁ, ତାକୁ ଛଡ଼େଇକି ଚୋପା ନେଇଛି। ମସଲା କରିବା ପାଇଁ ମୁଁ ନେଇଛି ଦୁଇଟି ବଡ଼ ପିଆଜ, ଗୋଟେ ଟମାଟୋ, 7-8 କିଲୋ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡର କରିନେଇଥିଲି। ଏବେ ଆମେ କରେଇ ବସେଇ ସେଥିରେ ଦେବା 2 ଚାମଚ ତେଲ। ତେଲ ପକାଇ ସେଥିରେ ଦେବା ଜିରା। ଜିରା ଭଲରେ ଫୁଟିଗଲା ପରେ ସେଥିରେ ଦେବା ଆମେ ଗ୍ରାଇଣ୍ଡର କରି ରଖିଥିବା ମସଲାକୁ। ଏବେ ଆମେ ସେଥିରେ ଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ସେଥିରେ ଦେବା ଅଧ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଦେବା ଗୋଟେ ଚାମଚ ଚିକେନ୍ ମସଲା। ପକାଇ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ମସଲା କଷି ଯାଇଛି। ଏବେ ଆମେ ଦେବା ସେଥିରେ ଆଳୁ, ଗ୍ରୀନ୍ ମଟର, ସବୁ ଜିନିଷକୁ ପକାଇ ସାରିଲା ପରେ ଆମେ ତାକୁ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବା। ମସଲା ଆମର ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ତାକୁ ଗୋଟେ କଭରରେ ଘୋରେଇ ଦେବା ଆଉ 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ହେଇଗଲାଣି। ଶେଷରେ ଆମେ ଦେବା ଗୋଟେ ଚାମଚ ଗରମ ମସଲା। ଆପଣମାନେ ବି ଘରେ ଏମିତି ତିଆରି କରିବା ଟେଷ୍ଟ ନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।